ନମସ୍କାର ଏଭ୍ରିୱାନ୍, ଆଜିର ଏହି ନୂଆ ଭିଡ଼ିଓରେ ଆମେ ସବ୍ୟସାଚୀ ମିଶ୍ରଙ୍କ ଏହି 2025ରେ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ଫିଲ୍ମ ଅନନ୍ତା ବିଷୟରେ କଥା ହେବା। ତେଣୁକରି ନିଶ୍ଚୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି 2025ର ରଜ ପର୍ବ ଅବସର ସମୟରେ ସିନେମା ହଲ୍ଗୁଡ଼ିକରେ ସବ୍ୟସାଚୀ ମିଶ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଅନନ୍ତାକୁ ରିଲିଜ୍ କରାଯାଇଥିଲା। ଅନନ୍ତା ଫିଲ୍ମର କାହାଣୀକୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲିଖିତ ରାଣ୍ଡିପୁଅ ଅନନ୍ତାର କାହାଣୀକୁ ନେଇ ଏହି ଅନନ୍ତା ଫିଲ୍ମକୁ ତିଆରି କରାଯାଇଛି। ସବ୍ୟସାଚୀ ମିଶ୍ରଙ୍କ ଏହି ଅନନ୍ତା ଫିଲ୍ମ ସିନେମା ହଲ୍ରେ ରିଲିଜ୍ ହେବା ପରେ ଦର୍ଶକମାନେ ଫିଲ୍ମକୁ ଦେଖୁଥିଲେ ଓ ଫିଲ୍ମକୁ ବହୁତ ପସନ୍ଦ ମଧ୍ୟ କରୁଥିଲେ, ଯାହାଦ୍ୱାରା ଅନନ୍ତା ଓଡ଼ିଆ ଫିଲ୍ମ ବକ୍ସ ଅଫିସ୍ କଲେକ୍ସନ୍ କରିବାରେ ମଧ୍ୟ ଭଲ ପରଫର୍ମାନ୍ସ ଦେଇଥିଲା। ଅନନ୍ତା ଫିଲ୍ମ ସିନେମା ହଲ୍ଗୁଡ଼ିକରୁ ଉଠିଗଲା ପରେ ବହୁତ ଦର୍ଶକମାନେ ଭାବୁଥିଲେ ଫିଲ୍ମକୁ ସିନେମା ହଲ୍ରେ ଦେଖିବା ତ ହୋଇପାରିଲା ନାହିଁ। ହେଲେ ପରେ ପରେ ଦର୍ଶକମାନଙ୍କର କଥା ବୁଝିବା ପରେ ଫିଲ୍ମର ମେକର୍ସ ମାନେ ଅନନ୍ତା ଫିଲ୍ମକୁ ଫାଇନାଲି ଟିଭି ପରଦାରେ ରିଲିଜ୍ କରିଦେଲେ। ଅନନ୍ତା ଫିଲ୍ମ ଟିଭି ପରଦାରେ ରିଲିଜ୍ ହେବା ପରେ ଏପରି ଗୋଟେ ଓଡ଼ିଆ ଫିଲ୍ମ ହୋଇଯାଇଛି, ଯାହା ଟିଭି ପରଦାରେ ପ୍ରଥମ ଥର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପରେ, ମାନେ ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ହେବା ପରେ ସବୁଠାରୁ ଅଧିକ ଏହି ସବ୍ୟସାଚୀ ମିଶ୍ରଙ୍କ ଅନନ୍ତା ଓଡ଼ିଆ ଫିଲ୍ମକୁ ଅଧିକ ଲୋକମାନେ ଦେଖିଛନ୍ତି। ଯାହା ଲାଗୁଛି ବହୁତ ଦର୍ଶକମାନେ ଫିଲ୍ମକୁ ସିନେମା ହଲ୍ରେ ଦେଖିନଥିଲେ। ତେଣୁକରି ଅନନ୍ତା ଫିଲ୍ମ ଟିଭି ପରଦାରେ ଆସିବା ପରେ ଏପରି ଗୋଟେ ନୂଆ ରେକର୍ଡ଼ ସୃଷ୍ଟି ହୋଇଛି ଓଡ଼ିଶାରେ। ଆପଣମାନେ ଏହି 2025ର ରଜ ଅବସର ଉପଲକ୍ଷେ ସିନେମା ହଲ୍ରେ ରିଲିଜ୍ ହୋଇଥିବା ସବ୍ୟସାଚୀ ମିଶ୍ରଙ୍କ ଏହି ଅନନ୍ତା ଫିଲ୍ମକୁ ସିନେମା ହଲ୍ଗୁଡ଼ିକରେ ଦେଖିଥିଲେ ନା ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।